ନମସ୍କାର ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ ପନ୍ଦର ବର୍ଷ ପରେ ଅଲଗା ହେଲେ ଅମୀର ଆଉ କିରଣ କିନ୍ତୁ ପୁଅ ପାଇଁ ସର୍ବଦା ରହିବେ ସମର୍ପିତ ପନ୍ଦର ବର୍ଷ କାଳ ସାଥିରେ ରହିବା ପରେ ଶନିବାର ବଲିଉଡ଼୍ ଅଭିନେତା ଅମୀର ଖାନ୍ ଓ ତାଙ୍କ ପତ୍ନୀ କିରଣ ରାୟ ଅଲଗା ହେବା ନେଇ ଘୋଷଣା କରିଛନ୍ତି ଶନିବାର ଜାରି କରିଥିବା ଏକ ବୟାନରେ ଦୁହେଁ ନେଇ ସୂଚନା ଦେଇଛନ୍ତି ବୟାନରେ କହିଛନ୍ତି ଯେ ଏହି ପନ୍ଦର ବର୍ଷରେ ଆମେ ସାଥୀ ହୋଇ ପୂରା ଜୀବନ ହସ ଖୁସିରେ ଅନୁଭବ କରିଛୁ କିନ୍ତୁ ଆମ ଦୁହିଁଙ୍କର ବିଶ୍ୱାସ ସମ୍ପର୍କ ସମ୍ମାନ ଓ ଭଲ ପାଇବା ଦ୍ୱାରା ବଢ଼ିଛି ଏବେ ଆମେ ଏକ ନୂଆ ଅଧ୍ୟାୟ ଆରମ୍ଭ କରିବାକୁ ଯାଉଛୁ ସେମାନେ ଆହୁରି ମଧ୍ୟ କହିଛନ୍ତି ଯେ ଆମେ ଦୁହେଁ ଅନେକ ଦିନରୁ ଅଲଗା ହେବା ପାଇଁ ନିଷ୍ପତ୍ତି ନେଇସାରିଥିଲୁ କିନ୍ତୁ ଏବେ ଆମେ ଏ ନେଇ ଘୋଷଣା କରିବାକୁ ଚାହୁଁଛୁ ଏବେ ଆମେ ଅଲଗା ହୋଇଯିବୁ କିନ୍ତୁ ଆମେ ଆମ ପୁଅ ଆଜାଦର ଯତ୍ନ ମିଶି ଏକାଠି ହୋଇ ନେବୁ ଚଳଚ୍ଚିତ୍ର ପାନି ଫାଉଣ୍ଡେସନ୍ ଏବଂ ଆମର ବିଶେଷ ଆଗ୍ରହ ଥିବା ଅନ୍ୟାନ୍ୟ ପ୍ରକଳ୍ପରେ ପରସ୍ପରର ସହଯୋଗୀ ଭାବେ କାର୍ଯ୍ୟଧାରା ବଜାୟ ରଖିବୁ ନିରନ୍ତର ସାହାଯ୍ୟ ସହାନୁଭୂତି ଓ ଆମ ସମ୍ପର୍କର ଏଭଳି ବୁଝାମଣାକୁ ହୃଦୟଗମ କରିଥିବାରୁ ଆମ ପରିବାର ଓ ବନ୍ଧୁମାନଙ୍କୁ ଅନେକ ଅନେକ ଧନ୍ୟବାଦ ସେମାନଙ୍କ ବିନା ଆମେ ଏତେ ବଡ଼ ପଦକ୍ଷେପ ନେଇପାରିନଥାନ୍ତୁ ଶୁଭେଚ୍ଛା ଓ ଆଶୀର୍ବାଦ ନିମନ୍ତେ ଆମେ ଆମ ଶୁଭେଚ୍ଛାମାନଙ୍କୁ ଅନୁରୋଧ କରୁଛୁ ବିବାହ ବିଚ୍ଛେଦ ଯେ ଅବସାନ ନୁହେଁ ଗୋଟାଏ ନୂତନ ଯାତ୍ରାର ଆୟ ଆରମ୍ଭ ଆମ ପରି ଆପଣମାନେ ମଧ୍ୟ ବୁଝିପାରିବେ ବୋଲି ଆଶା କରୁଛି ନିଶ୍ଚିତ ଭାବରେ ଆମେ କହିପାରିବା କାରଣ ଏଇଠି ଆମେ କହି ରଖୁଛୁ ଯେ ଦୁଇ ହଜାର ଏଗାର ଡିସେମ୍ବର ପାଞ୍ଚ ତାରିଖରେ ସ୍ୱରୋଗସି ମାଧ୍ୟମରେ ଅମୀର୍ ଖାଁ ଓ ପତ୍ନୀ କିରଣ ରାୟ ଦ୍ୱିତୀୟ ପୁତ୍ର ଆଜାଦ ରାୟ ଖାଁର ଜନକ ଜନନୀ ହୋଇଥିଲେ ବର୍ତ୍ତମାନ ଏହି ଦୁଇ ଜଣଙ୍କର ଯେଉଁ ପନ୍ଦର ବର୍ଷ ପରେ ବିଚ୍ଛେଦ ହୋଇଛି ଏ ବିଚ୍ଛେଦକୁ ନେଇକି ଆପଣମାନେ କ'ଣ କହିବାର ଅଛି ନିଶ୍ଚିତ ଭାବରେ ଆପଣମାନେ କମେଣ୍ଟ କରନ୍ତୁ ତା ସହିତ ଓଡ଼ିଆ ବିଦ୍ୟାଳୟ ଚ୍ୟାନେଲ୍କୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ ରହୁଛି ନମସ୍କାର